ନମସ୍କାର, ଓମ୍ ମିଡ଼ିଆରୁ ମୁଁ ଉତ୍ତମ କୁମାର ଦାସ ଆସି ପହଞ୍ଚିଥିଲୁ ବିଞ୍ଝାରପୁର ବ୍ଲକର ବରପଦା ପଞ୍ଚାୟତର। ଏ ପଞ୍ଚାୟତର ଚାଷୀଙ୍କର କିଛି ଅଭିଯୋଗ ଅଛି, ଯାହାକି ଏଠି ଯେଉଁ କେନାଲଟି ପାସ୍ କରୁଛି, ସେ କେନାଲରେ କିଛି ଏଇ ସମୟରେ ଅସମୟରେ ଯେଉଁ କାର୍ଯ୍ୟ ଚାଲିଛି, ଖୋଳା କାର୍ଯ୍ୟ, ତାକୁ ନେଇ କିଛି ଚାଷୀ ଅବରୋଧ କରିଛନ୍ତି। ଯାହାକି ତାଙ୍କରି କମ୍ପ୍ଲେନ୍ ନେଇ ଆମେ ଆସି ପହଞ୍ଚିଥିଲୁ ଏ ଜାଗାରେ। ଆମେ ଆସିବେ, ଦେଖିବା ଚାଷୀଙ୍କର କ'ଣ ଅଭିଯୋଗ ଅଛି, ତାଙ୍କଠାରୁ ଶୁଣିବା। ସାର୍, ଆପଣଙ୍କ ନାଁ, ପରିଚୟ କୁହନ୍ତୁ ଆଉ କାହିଁକି ଆମକୁ ଏଠିକି ଡାକିଥିଲେ, କ'ଣ ଅସୁବିଧା ଅଛି ଟିକେ ଆମକୁ ଜଣାଇବେ। ମୋ ନାଁ ବସନ୍ତ କୁମାର ସାମଲ, ବରପଦା ପଞ୍ଚାୟତର ବରପଦା ଗାଁ। ଆମେ ଚାଷୀ ଅବରୋଧ କରିବାର କାରଣ ହେଉଛି, ବର୍ତ୍ତମାନ ଶେଷ ସମୟରେ ଗୋଟିଏ ମାସ ଆମର ପାଣି ଦରକାର। ଏଇ ପାଣିଟା ବର୍ତ୍ତମାନ ବର୍ଷା ଯଦି ନ ହୁଏ ନା, ଚାଷ ଜମିର ଯେଉଁ ଧାନ ଫସଲ ନଷ୍ଟ ହୋଇଯିବ। ତେଣୁ ପାଣି ବର୍ତ୍ତମାନ ଖୋଲିବା ପାଇଁ ଆମେ ଟିକେ ଅନିଚ୍ଛା ପ୍ରକାଶ କରୁଛୁ। ପାଣି ଯଦି ଲଘୁଚାପ ଜୋର ହୁଏ, ତାପରେ ଆମେ ଆପେ ଖୋଲିଦେବୁ, ସେଥିରେ ଅନ୍ୟ କିଛି ଦରକାର ପଡ଼ିବ ନାହିଁ କାହାକୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଚାଷ ଜମିରେ ପାଣି ଦରକାର। ଚାଷ ଜମିରେ ବର୍ତ୍ତମାନ ପାଇଁ ପାଣି ନାହିଁ। ତେଣୁ ଆମେ ନଈର ଯେଉଁ ପାଣି ଯାଉଛି ପ୍ରୋଜେକ୍ଟ ମାଧ୍ୟମରେ, ତାକୁ ଆମେ ବର୍ତ୍ତମାନ ଖୋଲିଦେବା ପାଇଁ ଚାହୁଁନୁ। ଆଚ୍ଛା, ଆପଣ କହୁଛନ୍ତି ଏଇ ଯେଉଁ କଲଭର୍ଟଟି ହେଇଛି, ସେଟା ଯେଉଁ ପାଣି ଅବରୋଧ କରାହେଇଛି, ଆପଣ ଖୋଲିବାକୁ ଚାହୁଁନାହାନ୍ତି। ଏଟା ଖୋଲିବାକୁ ଆପଣଙ୍କୁ ବାଧ୍ୟ କିଏ କରୁଛେ? କାହିଁକି ଚାଷୀର ହିତ ପାଇଁ ତ ପାଣି ଆସୁଛି, ତ ଆପଣ କିଏ ତାକୁ ଅବରୋଧ କରୁଛି ଖୋଲିବାକୁ ଆପଣଙ୍କୁ କହୁଛି? ଆମକୁ କହୁଛନ୍ତି, ଆମର ଏସ୍ ଡ଼ି ଓ କହିଲେ, ଆମେ ପଚାରିଲା ବେଳକୁ ସେ କହୁଛନ୍ତି, ଆପଣ ଯଦି ପାଣି ନ ଖୋଲିବେ ଆମେ ଜବରଦସ୍ତି ଖୋଲିଦେବୁ। ନ ଯଦି ଖୋଲିଦେବୁ, ପାଣି ଯଦି ଅଭାବ ପଡ଼େ, ଆପଣ ମଟର ପକାଇ ପାଣି ନେବେ। ମୁଁ ପଚାରିଲି ଯେ ଆମେ ମଟର ପକାଇ ପାଣି ନେଲେ ଆମେ ଏଠୁ ଜଳକର ଦେଉଛୁ, ଜଳକର କାହିଁ ଦେବୁ? ଯଦି ମଟର ପକାଇ ପାଣି ନେବୁ, ଜଳକର ଦେବୁ କାହିଁକି? ନା, ଜଳକର ସରକାରଙ୍କୁ କୁହନ୍ତୁ। ମୁଁ କହିଲି, ଆପଣ ତ ସରକାର ପ୍ରତିନିଧି, ତାହେଲେ ଯଦି ଏଇଟା ଆପଣ କହୁଛନ୍ତି, ଆପଣ ଗୋଟେ ସର୍କୁଲାର ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଚାଷୀମାନଙ୍କୁ। ସେ ସେଇଠୁ କହୁଛନ୍ତି ଯେ ଏଇଟା ଆଇନର କଥା, ଆଇନ କଥା ମୋତେ କାହିଁ କହୁଛନ୍ତି? ମୁଁ କହିଲି, ଆପଣ ତ ଆଇନ ବିଷୟରେ ମୋତେ କହିଲେ, ମୁଁ ତ ଆପଣଙ୍କୁ ଆଇନ କଥା କହିନି। ସେଇଠୁ ସେ କହୁଛନ୍ତି ଆମେ ଖୋଲିଦେବୁ, ତାହେଲେ ଆପଣ କ'ଣ କରିବା କଥା କରିବେ। ଇଏ ଦେଖୁଥିଲେ ଏସ୍ ଡ଼ି ଓ ମହାଶୟ, ଯିଏକି ଚାଷୀମାନଙ୍କୁ ଅସମୟରେ କେନାଲ ଖୋଳିବାକୁ ନେଇ ପାଣି ଛାଡ଼ିବାକୁ, ଏ କେନାଲ ପାଣିକୁ ଶୁଖାଇବା ପାଇଁ ସେ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି। ଆସନ୍ତୁ, ଆଉ ଚାଷୀମାନଙ୍କ ଠାରୁ କ'ଣ କହିବେ ଆମେ ବୁଝିବା। ସାର୍, କ'ଣ କହୁଛନ୍ତି, ଆପଣଙ୍କ ପରିଚୟ ଦେଇ? ମୋ ନାଁ ପୂର୍ଣ୍ଣେନ୍ଦୁ ସାମଲ, ମୁଁ ଏ ବରପଦା ଗ୍ରାମର ଜଣେ ଚାଷୀ। ଏଇ ଯେଉଁ କଥା ବସନ୍ତ ବାବୁ ଆମର କହିଲେ, ସେଇ ବିଷୟରେ ପ୍ରସଙ୍ଗରେ ମୁଁ ମଧ୍ୟ କହୁଛି। ଏସ୍ ଡ଼ି ଓ ଆଜି ଆସିଥିଲେ। ସେ କହିଲେ ଯେ ଡଙ୍ଗାରେ ଖୋଳିବାକୁ ଅସୁବିଧା ହେଉଛି ମାଟିକୁ, ତେଣୁ ବର୍ତ୍ତମାନ ପାଣିଟାକୁ ଆମେ ନିଷ୍କାସନ କରିଦେବୁ ସେ ଯେଉଁ ଆମ ନାୱା ପୋଲ ଅଛି ସେଇ ବାଟରେ। ବର୍ତ୍ତମାନ ଯଦି ଆମେ ପାଣିଟାକୁ ଛାଡ଼ି ଦେଉଛେ, ତାହେଲେ ଆମେ ଚାଷ ସମ୍ପୂର୍ଣ୍ଣ ଭାବରେ ଆମର ବହୁତ ଗୁଡ଼ିଏ ଜମି କ୍ଷୟକ୍ଷତି ହେବ। ତେଣୁ ଆମେ ଚାହୁଁଛୁ ଯେ ଖରାଦିନ ହେଇଯାଉ, 3 ମାସ ଯାଉ, ସେମାନେ ଖରାଦିନେ ଆସିକି ପ୍ରପରଲି ଯେମିତି ଖୋଳା ହେବା କଥା ସେମିତି ଖୋଳନ୍ତୁ। ବର୍ତ୍ତମାନ ଯେଉଁ ଖୋଳୁଛନ୍ତି, କେବଳ ଦଳ ହିଁ ଉଠୁଛି, ମାଟି କଦାପି ଉଠି ପାରୁନି। ମୁଁ ଦେଖିଛି ନିଜେ ପ୍ରତ୍ୟକ୍ଷ। କେଉଁ ଲେବୁଲରେ ହେବା କଥା ସେଇଟା ହେଇପାରୁନାହିଁ? ନା, ଯେଉଁ ଲେବୁଲରେ ହେବା କଥା ସେଇ ଲେବୁଲରେ ଖୋଳା ଯାଇପାରୁନାହିଁ। ଆଉ ଖରାଦିନ ହେଲେ, ମୁଁ ଯେତେବେଳେ ଖରାଦିନେ ଖୋଳୁଥିଲେ, ମୁଁ ମଧ୍ୟ କହିଥିଲି ତାଙ୍କୁ ଯେ ତମେ ଖରାଦିନେ ଖୋଳିଦିଅ, ବର୍ଷା ଦିନ। ସେ କହିଲେ ଯେ ନା, ଡଙ୍ଗାରେ। ମୁଁ କହିଲି, ଡଙ୍ଗାରେ କେବେ ବି ସୁବିଧା ହେବନି। ଆଉ ଏବେ ଯେଉଁ, ତେଣୁ ଏଇ ପ୍ରକାର ଅସୁବିଧା ସମ୍ମୁଖୀନ ହେବେ। ଯେଉଁ ଏସ୍ ଡ଼ି ଓ ଯେଉଁ କଥା କହୁଛନ୍ତି, ସେ କଥା ଉପରେ ଗ୍ରାମବାସୀମାନେ ମଧ୍ୟ ମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ନାଇଁ, ଏ ପ୍ରକାର ସିଷ୍ଟମ୍ ହେଲେ ଆମେ କଦାପି ଆମ ଧାନ ଚାଷ କରୁଛେ, ସେ କେବେ ବି ଆମର ସଫଳ ହେବ ନାହିଁ। ଆଜ୍ଞା, ଶୁଣୁଥିଲେ ଏ ସମୟରେ ଯେଉଁ ଚାଷୀଙ୍କ କହିବା କଥା, ଖରାଦିନେ ଯେଉଁ କାମ କାର୍ଯ୍ୟଟା ହେବା କଥା ଏଇ ସମୟରେ ସେ କରୁଛନ୍ତି। ଚାଷ କ୍ଷେତ୍ର ପାଇଁ ଏ ସମୟରେ ପାଣିର କେତେ ଦୂର ଦରକାର, ତାହା ଏସ୍ ଡ଼ି ଓ ମହାଶୟ ଆମଠାରୁ, ଚାଷୀଙ୍କ ଠାରୁ ଭଲ ଭାବରେ ଜାଣିଥିବେ। ଏ ବୁଝି ଟିକେ ଯଦି ଚାଷୀଙ୍କ ପାଇଁ ଠିକ୍ ସମାଧାନ ବାଟ କରନ୍ତେ, ଚାଷୀ ଉପକୃତ ହୁଅନ୍ତେ। ଭାଇ, ଆଉ କ'ଣ କହିବେ? ମୋ ନାଁ ଜିତେନ୍ଦ୍ର ମଲ୍ଲିକ, ମୁଁ ବରପଦା ଗାଁର ଜଣେ ଚାଷୀ। ଆପଣମାନେ ସମସ୍ତେ, ଆମେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସରକାର ଏ କୃଷି ଆଉ କୃଷକର ଉନ୍ନତି ପାଇଁ କାଳିଆ ଯୋଜନା ଦେଉଛି, ପି ଏମ୍ କିଷାନ ଦେଉଛି। ଠିକ୍ ସମୟରେ ଯଦି ବିଲରୁ ପାଣି ପଳେଇଯାଏ, ଚାଷୀ ଏତେ ପଇସା ଖର୍ଚ୍ଚ କରିକି ଯେଉଁ ଚାଷ କରୁଛି, ଚାଷୀ ପାଇବ କ'ଣ? ଏ ଯେଉଁ ଏସ୍ ଡ଼ି ଓ ମହାଶୟ ଆସିକି ପାଣି ଖୋଲିବା କଥା କହୁଛନ୍ତି, ସେ ଆଗେ ସେ ତାକୁ ତାଙ୍କ ନିଜେ ଜଣେ, ସେ ବି ଆମରି ଗାଁ ପାଖ ଲୋକ, ସେ ତାଙ୍କ ହିସାବରେ ସେ ଆଗେ ଦେଖନ୍ତୁ ପ୍ରକୃତରେ ସମୟଟା କ'ଣ। ନଈ ମାସେ ପରେ ଖୋଳା ହେଇପାରିବ, କିନ୍ତୁ ମାସ ପାଣି ପଳେଇଲେ ଏ ଧାନ ମାସେ ପରେ ହେଇପାରିବ କି? ଚାଷ କାମ ହେଇପାରିବ ନାହିଁ। ତେଣୁକରି ସେମାନେ ସେମାନଙ୍କ ନିଜକୁ ନିଜର ବିଚାରକୁ ଚିନ୍ତା କରି ସେମାନେ ଯାହା କରିବେ, ଆମେ ସେଥିରେ ଆଜ୍ଞା ଏକମତ ଗ୍ରାମବାସୀ। ଧନ୍ୟବାଦ। ଏହା ଶୁଣୁଥିଲେ ଗ୍ରାମବାସୀଙ୍କର ଅଭିଯୋଗ। SDO ମହାଶୟଙ୍କୁ ନିବେଦନ ରହିବ କି ଏ କାର୍ଯ୍ୟକୁ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ। ଚାଷ କାମ ଠିକ୍ ସମୟରେ ନହେଲେ ଚାଷୀ କୂଳ ବି ହଇରାଣ ହେବ, ଦେଶ ବି ଏହା ପାଇଁ ନିହାତି କିଛି ନା କିଛି ଅସୁବିଧାରେ ରହିବ। ଧନ୍ୟବାଦ ଦିଅନ୍ତୁ। ହଁ, ଅରୁଣ ସାମଲ। ମୋ ଏଇଟା ଇଏ ହେଇଛି ତ। ଠିକ୍ ଅଛି, ଠିକ୍ ଅଛି। ହଁ, ଘର ବରପଦା, ଥାନା ହେଉଛି ଇଏ ଅଳକୁଣ୍ଡୁ। ଆଚ୍ଛା, କ'ଣ ତ ଆପଣଙ୍କର ଅଭିଯୋଗ କ'ଣ? ଅଭିଯୋଗ ହେଉଛି, ଆମର ପଟା ଖୋଲିଦେଲେ ଧାନ ମରିଯିବ। ଆମେ ମାସେ ପରେ ପଟା ଖୋଲା ହେବ, ଅଭିଯୋଗ ଏଇଆ। ଆଉ ଯେଉଁ ଅଫିସର ଆସିବ ତାକୁ ଆମେ ଛାଡ଼ିବୁ, ଏଇ ବାନ୍ଧିବୁ, ଏଇ ଅଭିଯୋଗ ଯା। ଧନ୍ୟବାଦ। ଅଛି ଆଉ ପାଣି ତ ଅଭାବ ହେନେ ଏଇ ଯେଉଁ ଜାନୁଆରୀ ମାସ ପରେ ଖୋଳିନେ ସୁବିଧା ହେବ। ଜାନୁଆରୀ ମାସ ଏଫାକରେ ଖୋଳିନେ ଆମେ ଖୋଳେଇ ଦେବୁନୁ, ଇଏ ପ୍ରୋଜେକ୍ଟ ଆମେ ଖୋଲେଇ ଦେବୁନୁ। ସେଣିକି ଯାହା କିଛି ହେଇଛି ଆମେ ମରିଯିବୁ, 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 ମରିଯିବୁ। ଆଉ କ'ଣ, ଆମେ ମରିଯିବୁ ପଛେ ଛାଡ଼ିବୁନୁ। ସେ ଏସ୍ କ'ଣ, କଲେକ୍ଟର କ'ଣ, ଯିଏ ଆସୁଛି ଆସୁ, ପ୍ରୋଜେକ୍ଟ ଆମେ ଖୋଲେଇ ଦେବୁନୁ। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।